ବାପା ଦେଖିବନି ତୁ ସେ ମନା କରିବୁ ଠିକ ନା କରୁନି ଫଟୋ ଉଠଉଛି ଠାକୁର ତ ଦେଖୁଛନ୍ତି ବନ୍ଦ କରୁ ନା ଫଟୋ ନାହିଁ ଟୋଟାଲ କିଛି କରୁନି ତୁ କାହିଁ ତାକୁ ବସୁଛୁ ସିଏ ତ ତାର ଥା ତକିଆଟା ଦେଖିଦେଲେ ମୁଁ ମୁହଁରେ ଦେଇଛି ଦେଖ ତାକୁ ଭଲ ଲାଗିଲା ବୋଲି ସେ ଦେଖୁ ମାନେ ଇଏ କରୁଛି ଗୋଡ଼ ଦେଖଉଛି ତାକୁ ସବୁ ଭଲ ଲାଗେ ତାକୁ ଯେତେ କାମ କରିବ ତାକୁ ସେତିକି ଭଲ ଲାଗିବ ତା ଜୀବନ ସାରା ତ କାମ କରେ ନା ତକିଆ ଖୋଳ ଗୋଟେ କୁଆଡ଼େ ଫୋପାଡ଼ି ଦେଇଛି ୟାକୁ ବି ଚିରି ସାରିଲାଣି ଆଉ କିଛି ରଖିନି ସବୁ କଥା କିଛି ରଖୁନି ମୁଁ ସବୁ ନେଇଯାଇଛି ଖାଲି ଖଟରେ ଗଡ଼ୁଛି ମୋ ତଣ୍ଟି ଏମିତି ହେଇଛି ଯେ ଯିଏ ଶୁଣିବ ଆଗ ଭଳିଆ ହେଇଛି ଏତେ ମାନେ ପେଟ ଗରମ ହେଇଯିବ ଏଇଟା ଦରକାର ହଉଥିଲା ଆଉ ସେ କେମିତି କାନ୍ଦୁଛି ତ ଭଲ ଲାଗୁନି ସେ ସେଥିପାଇଁ କାନ୍ଦୁଛି ଆଉ ତତେ କ'ଣ କହୁଛି କହୁଛି କୋଳରେ ଶୋଇଦେ ନୁଚେଇ ଦେ ମୁଁ ନୁଚେଇ ଦେ ମୋର ଏମିତି ନୁଚେଇକି ଖରାରେ ଟିକେ ଶୋଇଲେ ସିନା ଭଲ ଲାଗିବ ବ୍ୟସ୍ତ ଲାଗୁଛି ମାନେ ପାଗଟା ଭଲ ନାହିଁ ବୋଲି ଖାଲି ଦେହରେ ରହୁଛି ଗୋଟେ ପିଲାଟା କେତେବେଳେ କଥା ମାନିଲାନି ସବୁବେଳେ ସାର୍ଟ ପିନ୍ଧିବନି କିଛି ନାହିଁ କେତେ କାନ୍ଦୁଛି ତାକୁ ଟିକେ ଦେହ ବ୍ୟସ୍ତ ଲାଗିଲା ମାନେ ସେ ଜମା ଏଠି ବସିବନି ସେ ଏମିତି କାନ୍ଦିବ କେତେବେଳେ ଖାଉଛି କି କୋଉଦିନ କେମିତି ଖାଇଦଉଛି ଟିକେ ଓ ଦିହ ଭଲ ଲାଗୁନି ଦିହ ଖରାପ ଲାଗିଲେ ଏମିତି କାନ୍ଦିବ ଏଇଟା ତାର ଅସିଲି ରୂପ ଟିକେ କେତେବେଳେ ଯଦି ଖେଳକୁଦ କଲାଣି ଆଉ ଏଇତକ ସମୟ ଏମିତିଆ ଆଉ ଅଧେ ସମୟ ଖାଇବନି ଏମିତି ଶୋଇବ ଲୁଚିକିରି ଘୋରେଇ ହେଇକି ଆଖିଟା ମାନେ ଗେଞ୍ଜୁଛି ବା ରାତି ସାରା ଯେଉଁ ରାତି 2-3ରୁ ଉଠିକିରି ଆଜି 4ଟାରୁ ଉଠିଛି ଦେଖନ୍ତୁ ସମସ୍ତେ କେମିତି ମୁହଁ ତକିଆରେ ମୁହଁ ମାଡ଼ିକି କାନ୍ଦୁଛି ଗୋଟେ ପିଲା ଏଇ ଭଲ ପିଲାଟା କିଛି ଖାଉନି କିଛି ପିଉନି ଯୋଉ ନୂଆ ବର୍ଷ ପୂର୍ବ ଦିନ ରାତିରେ 11ଟା ବେଳେ ଉଠିବୁ ତା ଦେହ ଖରାପ ହେଇଛି 2024ଟା ପୁରା ଛିଞ୍ଚତର କରିକି ପାଳିଛି ମାନେ କାଳେ ଆମେ ପାଳି ଦେବୁ ସେ ପୁଣି ପାଳିବ ନା ନାହିଁ ଦେ ସେଟା ଦେ ଦେ କ'ଣ ଇଲୋ ବ୍ରସ୍ରେ ଖେଳିବୁ ଦେ ଦେ ବ୍ରସ୍ଟା ଦେ ନୁଚେଇ ଦେଉଛି ନୁଚେଇକି ଖେଳିବ କିଛି ରଖୁନି ଘରେ ସବୁ ଭାଙ୍ଗିକିରି ଖୁଣ୍ଡ କରିଦେଉଛି ଏଇଟା ଦେ ଲୁଚେଇ ଦେଉଛି ଲୁଗା ପକେଇକି ରଖୁଛି ତା ଦେହରେ ଖେଳିବ ବୋଲି ଦେ ଲୁଗା ସଫା ବ୍ରସ୍ଟା ନେଇଯାଇଛି କଲର୍ ଦେଖିକି ଇଲୋ ପାଲୋ ଦେ ଏଇଟା ଖାଉଛି ଏଇ ଲିକ୍ୱିଡ଼ଟା ଖାଇସାରିଲା ପରେ ଏଇଟା ଝାଡ଼ା ମେଡ଼ିସିନଟା ଝାଡ଼ା ହେବା ପାଇଁ ଏଇଟା ଖାଉଛି ଉଷୁମ ପାଣିରେ ଗୋଳେଇକି 15 ml ରହ ଖାଇବା ମେଡ଼ିସିନ ଖାଇବା ଶୋଇ ଖା ଔଷଧ ଖା ଔଷଧ ଦେଲା ପରେ ପି ଦେ କ'ଣ ସବୁବେଳେ ତୁ ଠଉଛୁ ମାଡ଼ି ପକେଇବି ଭଲ କରି ଏଠି କେଡ଼େ ଖଣ୍ଡିଆ କରିଛି ପିଠିରେ ଫାଟି ପଇଲା